शारदीय दुर्गा पूजा अवसर चलचंचल ओडिशार समस्त शक्तिपीठ तेबे बांकीर आराध्या देवी माँ चर्चिका पीठ से मूला अष्टमी ठारु महाअष्टमी पर्यंत स्वतंत्र रीतिनीति एवं परंपरा अनुसार चली माँ षोडश पूजार उपचार तेज संपर्कित अधिक आलोचना आम सहित कटक बांकी चर्चिका पीठ सम्मुखर जोड़ी प्रतिनिधि कानुचरण बेहरा अच्छा तेज कानु किभल रही स्थित ଦେଖନ୍ତୁ ବିସ୍ମି ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ପାଇଁ ସାରା ଓଡ଼ିଶାର ସମସ୍ତ ଶକ୍ତିପୀଠରେ ଯେତେବେଳେ ମାଙ୍କର ଷୋଳ ପୂଜା ଆରମ୍ଭ ହୋଇଛି ଆମେ ବର୍ତ୍ତମାନ ପହଞ୍ଚିଛୁ ବାଙ୍କୀର ଆରାଧ୍ୟା ଦେବୀ ମା ଚର୍ଚିକାଙ୍କ ମନ୍ଦିରରେ ଏଠି ମଧ୍ୟ ମାଙ୍କର ଷୋଳ ପୂଜା ବର୍ତ୍ତମାନ ଆରମ୍ଭ ହୋଇଚାଲିଛି ଯେହେତୁ ଏ ବର୍ଷ ଯୋଡ଼ା ଆଶ୍ୱିନ ମାସ ପଡ଼ିଛି ତ ଷୋଳ ପୂଜାଟିକି ଚଉରାଳିଶ ଦିନ ଭିତରେ ସାରିବାର ପଦ୍ଧତି ରହିଛି ଏ ବର୍ଷ ମାଙ୍କର 108 ଜଳ ପ୍ରତ୍ୟେକ ଦିନ ମହାନଦୀରୁ ଅଣାଯାଇ ମାଆଙ୍କୁ ବିଭିନ୍ନ ବିଷୟରେ ସଜ୍ଜିତ କରାଯାଏ ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋଚନାରେ ଅଛନ୍ତି ମା ଚର୍ଚିକାଙ୍କର ଯିଏ ଅଙ୍ଗବସ୍ତ୍ରର ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ରହୁଛି ମାଆଙ୍କର ସେବା କାର୍ଯ୍ୟ ରହୁଛି ଗୋଟେପଟେ କରୋନା କଟକଣା ଲାଗୁ ହେଇଛି ଭକ୍ତମାନେ ଆସିପାରୁନାହାନ୍ତି କିନ୍ତୁ ମାଆଙ୍କର ଯୋଉ ପୂଜାର୍ଚ୍ଚନା ହେବା କଥା ତାହା କିନ୍ତୁ ଜାକଜକମରେ କରାଯାଉଛି ମାଆଙ୍କର ବିଧିବିଧାନରେ କୌଣସି ବ୍ୟାଘାତ ସୃଷ୍ଟି ହେଉନି ତ ଆମ ସହିତ ଆଲୋଚନାରେ ଅଛନ୍ତି ମାଆଙ୍କର ଯିଏ ଅଙ୍ଗବସ୍ତ୍ର ପରିଧାନ କରିବା ପାଇଁ ଯୋଉ ସେବାୟତ ତାଙ୍କ ସହ ଆଲୋଚନା କରିବା ଆଜ୍ଞା ଅର୍ଗସ ନ୍ୟୁଜକୁ ଆପଣ ପ୍ରଥମେ ସ୍ୱାଗତ ଆଜ୍ଞା କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ମାଆଙ୍କର ଚାଲିଛି ଶାରଦୀୟ ଦୁର୍ଗା ପୂଜା ଏ ବର୍ଷ କେମିତି କଣ ହଉଛି ପୂର୍ବ ବର୍ଷ ପରି ମାଆଙ୍କ ପାଖରେ ଯେମିତି ପୂଜା ଅର୍ଚ୍ଚନା ରୀତିନୀତି ପାଳିତ ହୋଇଥାଏ ଏଇ ବର୍ଷ ବି ମାଆଙ୍କ ପାଖରେ ସେମିତି ନିରାଡମ୍ବରେ ମାଆଙ୍କର ପୂଜା ରୀତିନୀତି ପାଳିତ ହୋଇଛି ଏଇ ବର୍ଷ ଶାରଦୀୟ ଦୁର୍ଗା ପୂଜାର ଇଏ ଚାଲିଛି ମାଆଙ୍କ ପାଖରେ ନବରାତ୍ର ପୂଜା ନବରାତ୍ର ପୂଜାର ଆଜି ତୃତୀୟ ଦିନ ଏହି ତୃତୀୟ ଦିନରେ ବିଶେଷତ୍ଵ ହେଉଛି ମାଆଙ୍କ ପାଖରେ ଭୋରୁ ଆମେ ଅଙ୍ଗଲାଗି ସେବା ବେସକାରୀ ଏବଂ ସିଙ୍ଗାରୀ ସେବାୟତ ମାନେ ଆସି ମାଆଙ୍କ ପାଖରେ 108 ଗରା କଳସ ମାଆଙ୍କ ପାଖରେ କୁମ୍ଭାଭିଷେକ କରାଯାଇଛି ମାଆଙ୍କର ହଉଛି ମାର୍ଜନା କାର୍ଯ୍ୟ ସମ୍ପନ୍ନ ହୋଇଛି ଏ ମାର୍ଜନା କାର୍ଯ୍ୟ ସମ୍ପନ୍ନ ହେବା ପରେ ମାଆଙ୍କ ପାଖରେ ସୂର୍ଯ୍ୟ ପୂଜା ଦ୍ୱାରପାଳ ପୂଜା ବନଦୁର୍ଗା ପୂଜା ସିଂହ ପୂଜା ଏସବୁ ସମ୍ପନ୍ନ ହେବା ପରେ ମାଆଙ୍କର ବଲ୍ଲଭ ନୀତି ଆରମ୍ଭ ହବ ତ ଯଦି ଆମେ କହିବା ଏ ବର୍ଷ କରୋନା କଟକଣା ବର୍ତ୍ତମାନ ଲାଗୁ ହେଇଛି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁ ନା ତ ୟା ଭିତରେ କେମିତି ଆପଣଙ୍କର ମନ୍ଦିର ପୂଜା ଚାଲିଛି ଆଜ୍ଞା କରୋନା ତ ଚାଲିଛି କରୋନା ସାରା ବିଶ୍ୱକୁ ଆତଙ୍କିତ କରି ଆସିଛି ଇଏ ବି ହଉଛି ମା ଚର୍ଚିକା ପୀଠରେ ସରକାରଙ୍କ କଟକଣା ନିୟମବଳୀ ଅନୁସାରେ ମାଆଙ୍କ ପାଖକୁ କୌଣସି ଗୋଟେ ଭକ୍ତ ଆସିପାରୁନାହାନ୍ତି ମା ଏତେ ବାତ୍ସଲ୍ୟମୟୀ ଯେମିତି ଆମେ ଦେଖୁଛୁ ପ୍ରତ୍ୟେକ ଦିନ ମା ଯେମିତି ଗୋଟେ ଦୁଃଖରେ ରହିଛନ୍ତି ବିନା ସେବାୟତଙ୍କ ଦର୍ଶନରେ ସମସ୍ତେ ସେବାୟତ ଚାହୁଁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ କିନ୍ତୁ ମା ଅନେଇ ବସିଛନ୍ତି କେମିତି ତାଙ୍କର ଭକ୍ତମାନଙ୍କୁ ଦେଖିବେ ମା ଏବେ ଗୋଟେ ଶୋକାକୁଳ ଭାବରେ ରହୁଛନ୍ତି ଯେମିତି ତାଙ୍କ ପାଖକୁ ଏଇ ବେଶ ଦେଖିବା ପାଇଁ ବହୁ ଆଡୁ ବହୁତ ଭକ୍ତ ଆସନ୍ତି ମାଆଙ୍କ ପାଖକୁ କିନ୍ତୁ ଏଇ କରୋନା କଟକଣା ସକାଶୁ ମନ୍ଦିରକୁ କୌଣସି ଭକ୍ତ ଆସିପାରୁ ନାହାନ୍ତି ମନ୍ଦିର ତଳେ ମନ୍ଦିରର ମୁଖ୍ୟ ମୂଳ ଦ୍ୱାରରୁ ମାଆଙ୍କର ଦର୍ଶନ ନ କରି ମୁଣ୍ଡିଆ ମାରି ଚାଲି ଯାଉଛନ୍ତି ତାଙ୍କର କ୍ଷୋଭ ଜଣେଇ ଏ ମା କେବେ ତୋ ଦର୍ଶନ ଖୋଲିବ ଆମେ ତୋ ପାଖକୁ ଆସିବୁ ତୋର ଏଇ ଦୁର୍ଲଭ ଦର୍ଶନ ପାଇବୁ ଆଉ ତୋର ସାନ୍ନିଧ୍ୟ ଲାଭ କରିବୁ କିନ୍ତୁ ପ୍ରଥମେ ମୁଁ କହିବାକୁ ଚାହିଁବି ଭାରତ ସରକାର ଓଡ଼ିଶା ସରକାର ଯେତେବେଳେ ପାର୍କ ଲଜ୍ ହୋଟେଲ ଏଗୁଡ଼ାକୁ ଯେତେବେଳେ ଖୋଲିବା ପାଇଁ ପ୍ରଶ୍ରୟ ଦେଉଛନ୍ତି ତେଣୁକରି ମନ୍ଦିର ଖୋଲିବା ପାଇଁ ତାଙ୍କର ଅସୁବିଧା କ'ଣ ମନ୍ଦିରରୁ ବି ସିଏ ନେଉଛନ୍ତି ମନ୍ଦିରରୁ ଖଜଣା ନେଉଛନ୍ତି ମନ୍ଦିରରୁ ପାଉଣା ନେଉଛନ୍ତି ମନ୍ଦିରରୁ ସବୁ କିଛି ନେଉଛନ୍ତି ତେଣୁକରି ସେମାନେ କାହିଁକି ମନ୍ଦିରକୁ ଅଣଦେଖା କରୁଛନ୍ତି ଯଦି ଆଜ୍ଞା ଆମେ କହିବା ବର୍ତ୍ତମାନ ଏଇ ଷୋଳ ପୂଜା ହଉଛି ମା ଚର୍ଚିକାଙ୍କର ହଉଛି ମୁଖ୍ୟ ପୂଜା ଯାହାକି ଏଇ ଅଞ୍ଚଳରେ ଆମେ ସମସ୍ତେ ଜାଣିଛୁ ବାଙ୍କୀ ଅଞ୍ଚଳର ଅନେକ ଦୂର ଦୂରାନ୍ତର ଲୋକମାନେ ଏଠିକି ଧାଇଁ ଆସନ୍ତି ବା ଭକ୍ତମାନେ ଧାଇଁ ଆସନ୍ତି ତ ବିଶେଷତ୍ଵ କଣ ମାଆଙ୍କର ଯାହା ଅଛି ଏଠି ଯୋଉଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଦୌଡି ଆସନ୍ତି ଦେଖନ୍ତୁ ଆଜ୍ଞା ଭକ୍ତ ହିଁ ଜାଣିଛି ମାଆଙ୍କର କେତେ ମହିମା ରହିଛି ଯିଏ ମାଆଙ୍କ ପାଖକୁ ଆସିଛି ସେ କେମିତି ମାଆଙ୍କ ପାଖରେ ତାର ଗୁହାରି ଜଣେଇ କେମିତି ମାଆଙ୍କଠୁ ସାନ୍ନିଧ୍ୟ ଲାଭ କରିଛି ଭକ୍ତ ହିଁ ଜାଣିଛି ମାଆଙ୍କର ତ ଅଶେଷ ମହିମା ମାଆଙ୍କର ତ ଅଶେଷ କୃପା ସେ କରୁଣାର ବାରିଧି ତେଣୁକରି ତାଙ୍କୁ କ'ଣ ବା ତାଙ୍କ ବିଷୟରେ କହିବି ମା ହେଉଛନ୍ତି ବାତ୍ସଲ୍ୟମୟୀ ମମତାମୟୀ ମା ଚର୍ଚିକା ତେଣୁକରି ମାଆଙ୍କର ବହୁତ ରହିଛି ଅପାରଗତା କରୁଣା ରହିଛି ଭକ୍ତମାନଙ୍କ ପ୍ରତି ଭକ୍ତମାନେ ଯେତେବେଳେ ଆସନ୍ତି ନବରାତ୍ର ପୂଜାରେ ଷୋଳ ପୂଜାରେ ମାଆଙ୍କର ଦର୍ଶନ କରିସାରି ଅନ୍ଧ ଚକ୍ଷୁ ପାଇଁ କେମିତି ହେଉଛି ମାଆଙ୍କ ପାଖରେ ପ୍ରାର୍ଥନା କରେ